ପଡ଼ିଯିବୁ ନାଇଁ ହ୍ୟାଲୋ ଗାଡ଼ି ନା ଆ ଗେଟ୍ରେ କହିକି ଆସିବି ହେଲୋ ହାଇ ଇଏ ଭାଙ୍ଗିଯାଅ ବଡ଼ ଲୋକ ଗୁଡ଼ା କ'ଣ ଶୁଣ ଆଣେ ତାକୁ ଗଲା ଏ ଦୋଳି ପାଖକୁ ଧାଇଁଯିବ ବାଜିଯିବ ତାଟି କାଳେ ଏ ବାଜିଯିବ କାଳିଆ ଏଠି ଠିଆ ହଉଥାଉ ଧରିବ ମୁଣ୍ଡରେ ନହେଲେ ସେ ଗଳି ଯାଉଛି ଛୁଆଟା ତ ଦ ହଁ ସେଇଠୁ ନ ଧଇଲେ ଇଏ ପୁରା ଗଳି ପଡ଼ୁଛି ଏଠି ପୁରା ଗାତ ଭିତରେ ଏଇଟା ଖସିକିନା ପୁରା ପ୍ଲେନ୍ ହେଇଗଲାଣି ଖସ ପୁଅ ଆରେ ଆମେ ବସିଲେ ହୁଅନ୍ତାନି ଡେରେ ନା